ଏଇଟା ନୂଆ ନୁହଁ ଓଡ଼ିଶାର ପ୍ରଶ୍ନ ଯେତେବେଳେ ଲିକ୍ ହବା ଏଇଟା ନୂଆ ନୁହଁ, ସବୁ ପରୀକ୍ଷାରେ ହୁଏ। ଏତେ ବଡ଼ ରାଜ୍ୟ, ଏତେ ପିଲା, ଲକ୍ଷ ଲକ୍ଷ, କେଉଁଠିଏ ଭୁଶୁଡ଼ି ଯିବ? ଫେର ପ୍ୟାଚ୍ ପକାଇଦେବା ଆମେ, କିଛି ବ୍ୟସ୍ତ ହେବାର ନାହିଁ। ଫେର ପିଲାଙ୍କୁ ଭଲ କୋଶ୍ଚିନ୍ ଦେବା ପରୀକ୍ଷା। ଆମ ପିଲା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ହଁ ଏଥିରେ ସନ୍ଦେହ ଅଛି? ଏ ଖାଲି ଚୂନ ବୋଳୁଛୁ ନା ଆମେ, ନେଳିଆ ଚୂନ, କେଉଁ ଷ୍ଟାଣ୍ଡାର୍ଡ଼ କ'ଣ ହେଇଛି? କେତୋଟା ଏଥର IAS ପାଇଛନ୍ତି, ଆଉ କେତୋଟା IIT ପାଇଛନ୍ତି, କେତୋଟା ରାଇଜର ପାଇଛନ୍ତି, କେତୋଟା ଏମ୍ପିଏସ୍ସି ପାଇଛନ୍ତି? ଅଲ୍ ଇଣ୍ଡିଆ ସ୍ତରରେ ଆମ ଓଡ଼ିଆ ହେ, ଆମ ଷ୍ଟାଣ୍ଡାର୍ଡ଼ ବହୁତ ତଳେ। କେବଳ ଚୂନ ବୋଳୁଛେ ନା ଆମେ, ଖାଲି ହଳଦୀ କରି ପକେଇ ନେଳି ବୁଲି ଦେଇକି ସାରିଦେବା କଥା। ସିଏ କ'ଣ କହିବେ? ମୁଁ କେଉଁଠି ମାଷ୍ଟର ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ସାଇନ୍ସ ଟିଚର ଅଛନ୍ତି, ମାଥମେଟିକ୍ସ ଟିଚର ଅଛନ୍ତି, PET ଅଛନ୍ତି? ଏଗୁଡ଼ା ଖାଲି